ନମସ୍କାର ମମତା କିଚେନ୍ୟାଣ୍ଡ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନବରାତ୍ରିର କିଛି ନିୟମ କ'ଣ କରିବା ଉଚିତ ଓ କ'ଣ ନ କରିବା ଉଚିତ କ'ଣ କଲେ ମାଆଙ୍କ କୃପାଲାଭ ହେବ ଏବଂ ସକଳ ମନବାଂଶ ପୂରଣ ହେବ ନବରାତ୍ରିରେ ମା ଦୁର୍ଗାଙ୍କର ନ ସ୍ୱରୂପକୁ ପୂଜା ଅର୍ଚ୍ଚନା କରାଯାଏ ମା' ହେଉଛନ୍ତି ଜଗଜଜନନୀ କୃପାମୟୀ ଦୟାମୟୀ ଓ ଶକ୍ତିସ୍ୱରୂପିଣୀ ମହାଳୟା ଅମାବାସ୍ୟା ପରଠାରୁ ଦେବୀ ପକ୍ଷ ଆରମ୍ଭ ହୁଏ ଏବଂ ଆଶ୍ମିନ ଶୁକ୍ଳ ପ୍ରତିପଦାଠାରୁ ନବରାତ୍ରି ଆରମ୍ଭ ହୁଏ ଏବର୍ଷ ନବରାତ୍ରି ପୂଜା ଅକ୍ଟୋବର ସାତ ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର ପନ୍ଦର ତାରିଖରେ ସମାପ୍ତ ହେବ ନବରାତ୍ରି ସକାଳେ ମୁଣ୍ଡ ଧୋଇ ଗାଧୋଇ ଧୁଆ ଲୁଗା ପିନ୍ଧି ଅଳତା ସିନ୍ଦୁର ଲଗାଇ ମା'ଙ୍କ ପୂଜା କରାଯାଏ ଏହି ଦିନ କଳସ ସ୍ଥାପନା କରାଯାଏ ଏକ ପିତ୍ତଳାଳ ବା ମାଟିର କଳସୀରେ ପାଣି ଭର୍ତ୍ତି କରି ସେଥିରେ କିଛି ଗଙ୍ଗା ଜଳ ମିଶାଇ ତା ଉପରେ ପାଞ୍ଚ ବା ସାତ ପତ୍ର ଥିବା ଆମ୍ବଡ଼ାଳ ରଖି ତା ଉପରେ ପଇଡ଼ ବା ନଡ଼ିଆ ରଖି ଶ୍ରୀ ଗଣେଶଙ୍କୁ ଆବାହନ କରି କଳସ ବସାଯାଏ କଳସଙ୍କୁ ସକାଳ ସନ୍ଧ୍ୟାରେ ଘିଅ ଦୀପ ଓ ଧୂପରେ ଆଳତି କରି ପୂଜା କରାଯାଏ ଅଖଣ୍ଡ ଦୀପ ଜଳାଯାଏ ନବରାତ୍ରିରେ ସାତିକ ଖାଦ୍ୟ ଖିଆଯାଏ ଏତିକି ଦିନ ପିଆଜ ରସୁଣ ଆମିଷ ଖିଆଯାଏ ନାହିଁ ମାଆଙ୍କୁ ଭକ୍ତି ସହକାରେ ପୂଜା କରାଯାଏ ଯେଉଁମାନେ ନବରାତ୍ରି ବ୍ରତ ରଖିଥାନ୍ତି ସେମାନେ କେବଳ ଫଳାହାର କରିଥାନ୍ତି ଏହି ଦିନ କ୍ଷୀର ଦହି ଗୁଡ଼ ଖାଇପାରିବେ କେହି କେହି ଏହି ନଅ ଦିନ ଏକବେଳା ଖାଇ ଅଭିଷ କରିଥାନ୍ତି ମାଆଙ୍କର ନବରାତ୍ରି ପୂଜାକୁ ନିଷ୍ଠାର ସହ ପାଳନ କଲେ ସମସ୍ତ ମନସ୍କାମନା ପୂରଣ ହୁଏ ଏହି ନଅ ଦିନ ମା' ଦୁର୍ଗାଙ୍କର ନଅ ରୂପକୁ ପୂଜା କରାଯାଏ ପ୍ରଥମ ଦିନ ମା' ଶୈଳପୁତ୍ରୀଙ୍କୁ ପୂଜା କରାଯାଏ ଯାହାଙ୍କୁ ପୂଜା କଲେ ମନୁଷ୍ୟର ସକଳ ମନୋମାଂଛା ପୂରଣ ହୁଏ ମା' ଦୁର୍ଗାଙ୍କର ଦ୍ୱିତୀୟ ରୂପ ମା' ବ୍ରହ୍ମଚାରିଣୀ ବ୍ରହ୍ମଚାରିଣୀ ଅର୍ଥ ତପଚାରିଣୀ ମା' ଶଙ୍କର ଭଗବାନଙ୍କୁ ନିଜର ପତି ରୂପେ ପାଇବା ପାଇଁ ଘୋର ତପସ୍ୟା କରିଥିଲେ ସେଥିପାଇଁ ସେ ତପଚାରିଣୀ ବା ବ୍ରହ୍ମଚାରିଣୀ ରୂପେ ନାମିତ ହୋଇଥିଲେ ମା' ବ୍ରହ୍ମଚାରିଣୀ ସଦା ତାଙ୍କ ଭକ୍ତଙ୍କୁ କୃପା ଦୃଷ୍ଟିରେ ରଖିଥାନ୍ତି ଭକ୍ତର ସମସ୍ତ କଷ୍ଟକୁ ଦୂର କରି ତା'ର ସବୁ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି ମା' ଦୁର୍ଗାଙ୍କର ତୃତୀୟ ରୂପ ହେଉଛି ଶ୍ରୀ ଚନ୍ଦ୍ର ଘଣ୍ଟା ତାଙ୍କ ମସ୍ତିଷ୍କ ଉପରେ ଘଣ୍ଟା ଆକାରରେ ଚନ୍ଦ୍ର ଦେଖିବାକୁ ମିଳିଥାନ୍ତି ସେଥିପାଇଁ ତାଙ୍କ ନାମ ଚନ୍ଦ୍ର ଘଣ୍ଟା ନବରାତ୍ରିର ତୃତୀୟ ଦିନ ମା' ଚନ୍ଦ୍ରଘଣ୍ଟାଙ୍କୁ ପୂଜା ଓ ଅର୍ଚ୍ଚନା କରାଯାଏ ଏହି ଦିନ ମା'ଙ୍କୁ ପୂଜା କଲେ ସାଂସାରିକ କଷ୍ଟରୁ ମୁକ୍ତି ମିଳେ ଅହଙ୍କାର ନାଶ ହୁଏ ଓ ସର୍ବଦା ଶାନ୍ତିପ୍ରାପ୍ତ ହୁଏ ମା' ଚନ୍ଦ୍ରଘଣ୍ଟା ଭକ୍ତଙ୍କୁ ନିରୋଗ ରଖନ୍ତି ଓ ତାକୁ ବୈଭବ ଓ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି ମା' ଦୁର୍ଗାଙ୍କର ଚତୁର୍ଥ ରୂପ ହେଉଛି ଶ୍ରୀ କୁଷ୍ମାଣ୍ଡା ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିବାର କ୍ଷମତା ଥିବାରୁ ତାଙ୍କୁ କୁଷ୍ମାଣ୍ଡା ଦେବୀ କୁହାଯାଏ ନବରାତ୍ରିର ଚତୁର୍ଥ ଦିନ ମା' କୁଷ୍ମାଣ୍ଡାଙ୍କୁ ପୂଜା କରାଯାଏ ଏବର୍ଷ ଚତୁର୍ଥ ତିଥିର କ୍ଷୟ କାରଣରୁ ତୃତୀୟ ଦିନ ମା' ଚନ୍ଦ୍ରଘଣ୍ଟା ଓ ମା' କୁଷ୍ମାଣ୍ଡାଙ୍କ ପୂଜା ଅର୍ଚ୍ଚନା କରାଯିବ ମା' କୁଷ୍ମାଣ୍ଡାଙ୍କ ଉପାସନା ଯୋଗୁଁ ମନୁଷ୍ୟର ରୋଗ ଓ ଶୋକ ଦୂର ହୁଏ ତ୍ରିଦୋଷରୁ ମୁକ୍ତି ମିଳେ ମା' କୁଷ୍ମାଣ୍ଡା ସଦା ତାଙ୍କର ଭକ୍ତକୁ କୃପା ଦୃଷ୍ଟିରେ ରଖିଥାନ୍ତି ତାଙ୍କର ଉପାସନା କଲେ ହୃଦୟକୁ ଶାନ୍ତି ମିଳେ ଏବଂ ଧନ ପ୍ରାପ୍ତି ହୁଏ ମା' ଦୁର୍ଗାଙ୍କର ପଞ୍ଚମ ରୂପ ହେଉଛି ମା ସ୍କନ୍ଦ ମାତା ମା' କାର୍ତ୍ତିକଙ୍କ ମାତା ଯୋଗୁଁ ତାଙ୍କୁ ସ୍କନ୍ଦ ମାତା କୁହାଯାଏ ନବରାତ୍ରିର ପଞ୍ଚମ ଦିନ ମା' ସ୍କନ୍ଦ ମାତାଙ୍କୁ ପୂଜା କରାଯାଏ ମା'ଙ୍କ ଆରାଧନାରେ ମନୁଷ୍ୟକୁ ସୁଖ ଶାନ୍ତି ପ୍ରାପ୍ତ ହୁଏ ମାଙ୍କର ଷଷ୍ଠ ରୂପ ହେଉଛି ଶ୍ରୀ କାତ୍ୟାୟନୀ ନବରାତ୍ରିର ଷଷ୍ଠ ଦିନ ମା' କାତ୍ୟାୟନୀଙ୍କୁ ପୂଜା କରାଯାଏ ତାଙ୍କ ଆରାଧନାରେ ମଣିଷର ସବୁ କାମ ସରଳ ଓ ସୁଗମ ହୋଇଥାଏ ମା'ଙ୍କର ସପ୍ତମ ରୂପ ହେଉଛି ଶ୍ରୀକାଳରାତ୍ରୀ ନବରାତ୍ରିର ସପ୍ତମ ଦିନରେ ମା' କାଳରାତ୍ରିଙ୍କୁ ପୂଜା କରାଯାଏ କାଳକୁ ନାଶ କରିବା କ୍ଷମତା ଥିବା ଯୋଗୁଁ ତାଙ୍କୁ କାଳରାତ୍ରି କୁହାଯାଏ ତାଙ୍କୁ ଆରାଧନା କଲେ ଶତ୍ରୁ ନାଶ ହେବା ସଙ୍ଗେ ସଙ୍ଗେ ଭକ୍ତର ସକଳ ମନୋମାଞ୍ଚା ପୂରଣ ହୁଏ ମା' ଦୁର୍ଗାଙ୍କର ଅଷ୍ଟମ ରୂପ ହେଉଛି ଶ୍ରୀ ମହାଗୌରୀ ନବରାତ୍ରିର ଅଷ୍ଟମ ଦିନରେ ମା' ମହାଗୌରୀଙ୍କୁ ପୂଜା କରାଯାଏ ତାଙ୍କୁ ଆରାଧନା କଲେ ଅସମ୍ଭବ କାମ ବି ସମ୍ଭବ ହୋଇପାରେ ମା' ଦୁର୍ଗାଙ୍କର ନବମ ରୂପ ହେଉଛି ମା' ସିଦ୍ଧିଦାତ୍ରୀ ସେ ସମସ୍ତ ସିଦ୍ଧିର ଦାତା ତେଣୁ ତାଙ୍କୁ ସିଦ୍ଧିଦାତ୍ରୀ କୁହାଯାଏ ନବରାତ୍ରିର ନବମ ଦିନ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ ତାଙ୍କୁ ଆରାଧନା କଲେ ମଣିଷ ସମସ୍ତ ପ୍ରକାର ସିଦ୍ଧିପ୍ରାପ୍ତ କରି ମୋକ୍ଷପ୍ରାପ୍ତ ହୁଏ ନବରାତ୍ରି ବ୍ରତଧାରୀମାନେ ଲାଲ ବସ୍ତ୍ର ଓ ଲାଲ ଫୁଲର ବ୍ୟବହାର କରିବା ଉଚିତ ନବରାତ୍ରିର ନଅ ଦିନ ବ୍ରତ କରିନପାରିଲେ କେବଳ ପ୍ରଥମ ଦିନ ଓ ଅଷ୍ଟମ ଦିନ କରିପାରିବେ ନଚେତ୍ ସପ୍ତମୀ ଓ ଅଷ୍ଟମୀ ବ୍ରତ ରଖିପାରିବେ ନବରାତ୍ରି ବ୍ରତଧାରୀମାନେ ସକାଳେ ସନ୍ଧ୍ୟାରେ ମା' ଦୁର୍ଗାଙ୍କ ମନ୍ଦିରରେ ବା ଘରେ ଦୁର୍ଗା ସ୍ତୁତି ଓ ଦୁର୍ଗା ଚାଳିଶା ପାଠ କରିବା ଉଚିତ ଏହି ଦିନ ଅଟା ଗୁଡ଼ ବୁଟ ବାଦାମ ଶାଗୁ ଓ ଫଳ ଖିଆଯାଏ ସାଧାରଣ ଲୁଣ ବଦଳରେ ସୈନ୍ଧବ ଲୁଣ ବ୍ୟବହାର କରାଯାଏ ନବରାତ୍ରିରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଉଚିତ ଏହି ଦିନ ସାତିକ ଆହାର ଖାଇବା ଉଚିତ ବ୍ରତଧାରୀମାନେ ଗଦିରେ ନ ଶୋଇ ସାଧା ବିଛଣାରେ ଶୋଇବା ଉଚିତ ଯଦି ଚା' ବା କଫି ପିଉଥାନ୍ତି ତାହେଲେ ଗାଧୋଇ ସାରିବା ପରେ ପିଅନ୍ତୁ ଗାଧୋଇ ସାରିବା ପରେ ପାଣି ମଧ୍ୟ ପିଅନ୍ତୁ ଅଗାଧୁଆ କିଛି ପିଅନ୍ତୁ ନାହିଁ ବା ଖାଆନ୍ତୁ ନାହିଁ ନବରାତ୍ରିର ଅଷ୍ଟମ ଓ ନବମୀ ଦିନ କନ୍ୟା ପୂଜନର ନିୟମ ରହିଛି ତେଣୁ ନବରାତ୍ରିର ଶେଷ ଦିନ ଦୁଇ ବର୍ଷରୁ ଦଶ ବର୍ଷ ମଧ୍ୟରେ नौ कुमारी कन्या को पूजा कले मार अशेष कृपा लाभ हुए यही कन्या को दुर्गाको रूप मनकरी पूजा उचित प्रथमेस पाद धोई गोटे आसन बसाई कुंकुम पूजा कुम उचित पूजाकरेचित मार्गाको रूप मनकरी तुप दीपर आलती कि पुरी हावा ओ चना भोग अर्पण देवा उचित शेष दिन खाइदित शेषदिनँ बेले कि उपहार देवा उचित ଯାହାଫଳରେ ସେମାନଙ୍କର ମନ ଖୁସି ରହିବ ଏହି ନବରାତ୍ରିରେ ନଅ ଦିନ ଅଖଣ୍ଡ ଜ୍ୟୋତି ଜଳାଇବା ନିୟମ ରହିଛି ଘର ଖାଲି କରି ବାହାରକୁ ଯିବା ଉଚିତ ନୁହେଁ ଘର ଚାବି ପକାଇ ସମସ୍ତେ ବାହାରକୁ ଚାଲିଯିବା ଉଚିତ ନୁହେଁ ଯିଏ ହେଲେ ଜଣେ ଘରେ ପ୍ରେଜେଣ୍ଟ ରହିବା ଦରକାର ନବରାତ୍ରିର ପ୍ରଥମ ଦିନ ମାଆଙ୍କୁ ଘିଅ ଭୋଗ କରାଯାଏ ଏବଂ ଘିଅ ଦାନ କଲେ ସମସ୍ତ ରୋଗ କଷ୍ଟରୁ ମୁକ୍ତି ମିଳେ ନବରାତ୍ରିର ଦ୍ୱିତୀୟ ଦିନ ମା'ଙ୍କୁ ମିଶ୍ରି ଭୋଗ ଲଗାଯାଏ ଏବଂ ଦାନ କରାଯାଏ ଏଥିରେ ଆୟୁ ଲମ୍ବା ହୁଏ ନବରାତ୍ରିର ତୃତୀୟ ଦିନ ମା'ଙ୍କୁ କ୍ଷୀର ଅର୍ପଣ କରିବା ଏବଂ ଦାନ କରିବା ଉଚିତ ଏପରି କଲେ ସମସ୍ତ କଷ୍ଟରୁ ମୁକ୍ତି ମିଳେ ନବରାତ୍ରିର ଚତୁର୍ଥ ଦିନ ମା'ଙ୍କୁ ମାଲପୁଆ ଭୋଗ କରନ୍ତୁ ଓ ଦାନ କରନ୍ତୁ ଏପରି କଲେ ସମସ୍ତ ପ୍ରକାର ଶାରୀରିକ ଓ ମାନସିକ କଷ୍ଟରୁ ମୁକ୍ତି ମିଳେ ନବରାତ୍ରିର ପଞ୍ଚମ ଓ ଷଷ୍ଠ ଦିନ ମାଆଙ୍କୁ କଦଳୀ ଓ ମହୁର ଭୋଗ ଲଗାନ୍ତୁ ଏପରି କଲେ ଧନ ବୃଦ୍ଧି ହୁଏ ନବରାତ୍ରିର ସପ୍ତମ ଦିନ ମାଆଙ୍କୁ ଗୁଡ଼ ଭୋଗ ଲଗାନ୍ତୁ ଏହା କଲେ ଗରିବୀ ଦୂର ହୁଏ ନବରାତ୍ରିର ଅଷ୍ଟମ ଦିନ ମା'ଙ୍କୁ ନଡ଼ିଆ ଭୋଗ ଲଗାନ୍ତୁ ଏବଂ ଗରିବଙ୍କୁ ଦାନ କରନ୍ତୁ ଏପରି କଲେ ସୁଖ ସମୃଦ୍ଧି ପ୍ରାପ୍ତ ହୁଏ ନବରାତ୍ରିର ନବମ ଦିନ ମା'ଙ୍କୁ ବିଭିନ୍ନ ଶସ୍ୟର ଭୋଗ ଲଗାନ୍ତୁ ଏବଂ ଗରିବଙ୍କୁ ଦାନ କରନ୍ତୁ ଏହା କଲେ ଜୀବନରେ ସମସ୍ତ ପ୍ରକାର ସୁଖ ଶାନ୍ତି ମିଳେ କନ୍ୟା ପୂଜନ ପରେ ନବରାତ୍ରି ପୂଜା ସମାପ୍ତ ହୁଏ ପୂଜା ହୋଇଥିବା କଳସ ଜଳକୁ ଘର ସାରା ଛିଞ୍ଚି ଦିଅନ୍ତୁ ଏବଂ ଘରର ସମସ୍ତେ ଏହାକୁ ପ୍ରସାଦ ରୂପେ ଗ୍ରହଣ କରିବା ଉଚିତ ଏହି କଳସକୁ नदी बा पोखरी रे विसर्जन करंतु एही प्रकारे नवरात्री पूजा समाप्त हुए केबे भी कोनोसी कन्या बा नारीं को अपमान करबा उचित ने सेमान को सम्मान करंतु ओ आदर जतन करंतु एपरि कले मां दुर्गांकर विशेष कृपा मिले फ्रेंड्स यह थिला नवरात्री सम्बर्क रे किछि जानिबा कथा यदि आपन को वीडियो टी भल लागिथिबो ताहले लाइक करिवे शेयर करिवे एवं मो चैनल को सब्सक्राइब करिया को भूलिबे नै পুঁথরে দেখা হব আিডিওরে রহিলি ধন্যবাদ